ଆସିଗଲା ରାକ୍ଷୀ ପୂର୍ଣ୍ଣମୀ। ଦୋକାନ ବଜାର ଭେଳିକି ଭେଳି ରାକ୍ଷୀରେ ପୂର୍ଣ୍ଣ। ଭଉଣୀଙ୍କ ମନ ଉଚ୍ଛନ୍ନ, ଭାଇ ହାତରେ ରାକ୍ଷୀ ବାନ୍ଧିବେ, କିଛି ଉପହାର ପାଇବେ। ଜାଣିଛନ୍ତି କି ଏ ଉତ୍ସବ କେବେଠାରୁ ଓ କେମିତି ଆରମ୍ଭ ହେଲା? ଧୈର୍ଯ୍ୟର ସହ ଶୁଣନ୍ତୁ। ଭାଇ ଭଉଣୀଙ୍କ ସ୍ନେହ ଓ ପାରିବାରିକ ପ୍ରେମର ଏ ପର୍ବ। ଆନନ୍ଦ ଉତ୍ସାହ ସହ ଏ ପର୍ବ ପାଳିତ ହୁଏ। ପୁରାଣରେ ବର୍ଣ୍ଣିତ ଅଛି, ବଳି ଜଣେ ଦୟାବନ୍ତ ଓ ଦାନୀ ରାଜା ଥିଲେ। ରାକ୍ଷସ ରାଜ ବଳି ଏକଦା 101 ଯଜ୍ଞ କଲେ। ସ୍ୱର୍ଗପୁର କମ୍ପିଲା, ଦେବକୁଳ ଚିନ୍ତାରେ ପଡ଼ିଗଲେ। ଏଭଳି ଏକ ତ୍ୟାଗୀ, ଜ୍ଞାନୀ ଓ ନୀତିପରାୟଣ ରାଜା ହୁଏତ ସ୍ୱର୍ଗପୁର ଅଧିକାର କରିପାରନ୍ତି। ଦେବକୁଳରେ ଭାଲେଣି ପଡ଼ିଲା। ଶେଷରେ ଦେବକୁଳର ରକ୍ଷା ନିମିତ୍ତ ବିଷ୍ଣୁଦେବ ବାମନ ଅବତାର ଗ୍ରହଣ କଲେ ଏବଂ ଦାନବୀର ବଳିଙ୍କ ପାଖକୁ ଆସିଲେ। ଦାନବୀର ବଳି ବ୍ରାହ୍ମଣ ବ୍ରାହ୍ମଣଙ୍କୁ ଦେଖି ଆନନ୍ଦିତ ହେଲେ। ବିଧିବଦ୍ଧ ସତ୍କାର ପରେ ଦାନ ଦେବାକୁ ଚାହିଁଲେ। ବାମନ ବିଷ୍ଣୁ ତାଙ୍କୁ ଦାନରେ ମାତ୍ର 3 ପାଦ ସ୍ଥାନ ମାଗିଲେ। ବଳି ରାଜା ପୃଥିବୀକୁ ଦେଲେ, କିନ୍ତୁ ବାମନଙ୍କର ଏକ ପାଦରେ ପୃଥିବୀ ସରିଗଲା। ବାଧ୍ୟ ହୋଇ ଦ୍ୱିତୀୟ ପାଦ ସ୍ୱର୍ଗକୁ ଇଙ୍ଗିତ କଲେ। ବାମନଙ୍କର ଦ୍ୱିତୀୟ ପାଦରେ ସ୍ୱର୍ଗପୁର ସରିଗଲା। ଦାନବୀର ବଳି ବଡ଼ ଚିନ୍ତାରେ ପଡ଼ିଗଲେ। ତୃତୀୟ ପାଦ ପାଇଁ ଜାଗା ନାହିଁ। ଶେଷରେ ସେ ବାମନଙ୍କୁ ତୃତୀୟ ପାଦ ନିଜ ମୁଣ୍ଡ ଉପରେ ରଖିବାକୁ କହିଲେ। ତୃତୀୟ ପାଦଟି ମୁଣ୍ଡ ଉପରେ ରଖିବା କ୍ଷଣି ବଳି ଚାପି ହୋଇ ପାତାଳପୁରକୁ ଗଲେ। ବଳିଙ୍କ ଅନୁନୟ କ୍ରମେ ବାମନ ବେଶୀ ବିଷ୍ଣୁ ମଧ୍ୟ ପାତାଳପୁରରେ ରହିଲେ। ଲକ୍ଷ୍ମୀ ବିଷ୍ଣୁଙ୍କ ଏତାଦୃଶ ଅବସ୍ଥାନରେ ବିବ୍ରତ ହେଲେ। କେମିତି ବିଷ୍ଣୁଙ୍କୁ ପାତାଳପୁରରୁ ସ୍ୱର୍ଗପୁର ଆଣିବେ ଚିନ୍ତାମଗ୍ନ ହେଲେ। ମହର୍ଷି ନାରଦଙ୍କ ନିର୍ଦ୍ଦେଶ କ୍ରମେ ଶ୍ରାବଣ ମାସ ପୂର୍ଣ୍ଣମୀ ଦିନ ଲକ୍ଷ୍ମୀ ପାଟସୂତାରେ ନିର୍ମିତ ରାକ୍ଷୀଟେ ନେଇ ପାତାଳପୁରକୁ ଗଲେ ଏବଂ ବଳି ହାତରେ ସ୍ନେହପୂର୍ବକ ବାନ୍ଧିଲେ। ବଳି ରାଜା ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ସୁନା ଭଉଣୀ, ତୁମର ଏଇ ରକ୍ଷା ଡୋରରେ ମୁଁ ଅତ୍ୟନ୍ତ ପ୍ରୀତ। ଏଇ ଭାଇ ପାଖରୁ ତୁମେ ଯାହା ଇଚ୍ଛା ମାଗିପାର। ଲକ୍ଷ୍ମୀ କହିଲେ, ଭାଇ, ମୋର କିଛି ଲୋଡ଼ା ନାହିଁ। ଭାଇ ଭଉଣୀଙ୍କର ସ୍ନେହ ମମତା ଅକ୍ଷୁଣ୍ଣ ରହୁ। ଭଉଣୀର ସୁଖ ଦୁଃଖରେ ଭାଇ ସହାୟକ ହେଉ। ମୁଁ ବିଷ୍ଣୁଙ୍କ ଠାରୁ ବିଚ୍ଛିନ୍ନ ହୋଇ ମର୍ମାହତ। ବିଷ୍ଣୁଙ୍କୁ ମୋ ସାଥିରେ ଯିବାକୁ ଅନୁମତି ଦିଅନ୍ତୁ। ବିଷ୍ଣୁଦେବ ଓ ଲକ୍ଷ୍ମୀ ପାତାଳପୁରରୁ ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କଲେ। ଭାଇ ଭଉଣୀଙ୍କର ଏହି ଅନାବିଳ ସ୍ନେହ ଶ୍ରଦ୍ଧାକୁ ଜୀବିତ ରଖି ସେହି ଦିନଠାରୁ ଶ୍ରାବଣ ପୂର୍ଣ୍ଣମୀକୁ ରାକ୍ଷୀ ପୂର୍ଣ୍ଣମୀ ରୂପେ ପାଳିତ ହୋଇ ଆସୁଛି। ରାକ୍ଷୀ ପୂର୍ଣ୍ଣମୀରେ ଭାଇକୁ ଫୁଲ ଚନ୍ଦନ ଦେଇ ଭଉଣୀ ପୂଜା କରେ, ହାତରେ ରାକ୍ଷୀ ବାନ୍ଧେ, ପ୍ରତିଦାନରେ କିଛି ଉପହାର ପାଏ। ହଁ, ଏ କରୁଣା ମାନେ କୋଭିଡ 19ର ପ୍ରକୋପରେ ସମସ୍ତେ ବିବ୍ରତ। ଭାଇ ପୂଜନ କରି ହାତରେ ରାକ୍ଷୀ ବାନ୍ଧନ୍ତୁ ଓ କରୋନାର ନିସ୍ତାର ପାଇଁ ମାସ୍କ ଦିଅନ୍ତୁ। ସେମିତି ପ୍ରଥା ଅନୁସାରେ ଭାଇମାନେ ଭଉଣୀକୁ ଉପହାର ଦେବା ସହ ସାନିଟାଇଜର ଦେବାକୁ ଭୁଲନ୍ତୁ ନାହିଁ। ମନେ ରଖିବେ ନିଶ୍ଚିତ। ଧନ୍ୟବାଦ।